ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ତଥା ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଆନୁଆଲ୍ ଏଚ୍ ଏସ୍ ସି examination 2025ର ଯେଉଁ ସଂସ୍କୃତ ପରୀକ୍ଷା ହେଇଥିଲା ତାହାର ସେଟ୍ ସି ପ୍ରଶ୍ନଟି ଆମର ହସ୍ତଗତ ହୋଇଛି। ଇଟ୍ ସେ ସେଟ୍ ସିର ଯେଉଁ ପ୍ରଶ୍ନ ରହୁଛି, ଅନ୍ୟ ସେଟ୍ ମାନଙ୍କରେ କେଉଁ କେଉଁ ଜାଗାରେ ସେଇ ପ୍ରଶ୍ନ ଗୁଡ଼ିକ ରହିଛି ତାହାକୁ ଭଲ ଭାବରେ ଦେଖିନେବା ଏବଂ ଆମେ ମିଳେଇ ନେବା ଯେ ଆମେ କ'ଣ କଲେ, ଏବଂ ଶେଷରେ ଆମେ ବାକ୍ୟ ଗଠନ ଓ ଅନୁବାଦର ପ୍ରଶ୍ନ ମଧ୍ୟ ରଖିଛୁ। ମୁଁ ଭାବୁଛି ସମସ୍ତେ ପରୀକ୍ଷାରେ ଭଲ କରିଥିବେ, ସମସ୍ତେ ଭଲ ନମ୍ବର ରଖି ପାସ୍ କରିବେ। ସମସ୍ତଙ୍କର ଉତ୍ତର ଉତ୍ତର ଉନ୍ନତି କାମନା କରୁଛି। ଆମ ଚ୍ୟାନେଲ ଦ୍ୱାରା ଯଦି ଉପକୃତ ହୋଇଛନ୍ତି, ତେବେ ନିଜର ଯେଉଁ ସାନ ଭାଇ ଭଉଣୀମାନେ ରହିଲେ ଚିହ୍ନା ପରିଚୟର, ସେମାନଙ୍କୁ ନିଶ୍ଚିତ ଭାବରେ ଚ୍ୟାନେଲର ଲିଙ୍କଟି ସେୟାର କରିବାକୁ ଅନୁରୋଧ, କାରଣ ସେମାନେ ମଧ୍ୟ ଭବିଷ୍ୟତରେ ଉନ୍ନତି କରନ୍ତୁ, ଏହା ହିଁ ଆମ ଚ୍ୟାନେଲର ଇଚ୍ଛା। ତେବେ ଆଜି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି 1 ନମ୍ବର। ରାମଚନ୍ଦ୍ରಂ କହ ବନଂ ପ୍ରବ୍ରାଜୟତି। ରାମଚନ୍ଦ୍ରଙ୍କୁ କିଏ ବଣକୁ ପଠାଇଥିଲେ? ଆନ୍ସର ହବ ତାତ। ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ଯାଇକି କହୁଛନ୍ତି ଯେ ତୁମର, ଯେତେବେଳେ ରାମଚନ୍ଦ୍ର ଯାଇଛନ୍ତି, ସୀତା କମ୍ପମାନ ଅବସ୍ଥାରେ ବସିଥିବା ସ୍ଥାନରୁ ଉଠି ପଡ଼ି ଥରି ଥରି ବେପମାନ ପତିଂ ବୋଲି ଯେଉଁ ଅଛି, ଥରି ଥରି କହିଛନ୍ତି ଯେ ତୁମର ଏପରି ଅବସ୍ଥା କାହିଁକି? ସେତେବେଳେ ସେ କହିଛନ୍ତି ଯେ ହେ ସୀତେ, ତୁମର ବାପା ଭବାଂସ୍ତାତଃ ବୋଲି ଅଛି ସେ ଜାଗାରେ। ଭବାଂସ୍ତାତଃ, ତାତଃ ମାନେ ପିତା। ତୁମର ବାପା ମୋତେ 14 ବର୍ଷ ବନବାସ ପଠେଇଛନ୍ତି ଏବଂ ଭରତ ରାଜା ହବ, ସେ କଥା ସେ ଉତ୍ତର ଦେଇଛନ୍ତି। ତେଣୁ ସେ ଜାଗାରେ ଅଛି ତାତଃ, ତେଣୁ ସି ଉତ୍ତରଟି ହେଉଛି ଏହାର ଠିକ୍। କହ କାକୁସ୍ଥ। କୁକୁତ୍ସ ବଂଶରେ, କୁକୁତ୍ସ ବୋଲି ଜଣେ ରାଜା ଥିଲେ, ଭଲ ରାଜା ଥିଲେ, ତାଙ୍କରି ବଂଶରେ ରାମଚନ୍ଦ୍ର ଜାତ ହୋଇଥିବାରୁ ସୀତା ତାଙ୍କୁ ସମ୍ବୋଧନ କରିଛନ୍ତି ହେ କାକୁସ୍ଥ ବୋଲି। ତେଣୁ ଏଠି ବି ଉତ୍ତରଟା ହେଉଛି ଠିକ୍, ରାମଚନ୍ଦ୍ର। ବୈଦେହୀ କଥମ ସଂକ୍ରୁଦ୍ଧା। ବୈଦେହୀ କାହିଁକି ରାଗିଗଲେ? ନା ପ୍ରଣୟାତ, ସ୍ନେହ ହେତୁ, ସ୍ନେହ ବଶତ। ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ସ୍ନେହ ରହିଛି ତାକୁ ପ୍ରଣୟ ବୋଲି କୁହାଯାଏ, ତେଣୁ ପ୍ରଣୟାତ। ସି ବି ଉତ୍ତରଟି ଠିକ୍। 4 ନମ୍ବର ପ୍ରଶ୍ନ ହେଉଛି ରାମାୟଣସ୍ୟ କଥା କିଦୃଶୀ ଆସିତ। ଆମେ ଯେତେବେଳେ ବିଷୟଟି ପଢ଼ିବା ପାଇଁ ଯାଉଛୁ, ତାର ଯେଉଁ ଉପକ୍ରମ ଯେଉଁ ବ୍ରେକେଟ୍ ଭିତରେ ରହିଛି ସେଇଠି କହିଛି ରମ୍ୟା ରାମାୟଣୀ କଥା। ରମ୍ୟା ରାମାୟଣୀ କଥା ଆଦି ସି ଉତ୍ତରଟା ହେଉଛି ଠିକ୍, ରମ୍ୟା ରାମାୟଣୀ କଥା। ବର୍ତ୍ତମାନ 5 ନମ୍ବର ଆମେ ଦେଖିବା। ନାରୀ କସ୍ୟ ଭାଗ୍ୟଂ ପ୍ରାପ୍ନୋତି। ନାରୀ କାହାର ଭାଗ୍ୟକୁ ଲାଭ କରେ? ଭର୍ତ୍ତୃଭାଗ୍ୟମ, ଭର୍ତ୍ତୁଃ ଭାଗ୍ୟମ ତୁ ନାରୀଜିଏକା ବୋଲି ସେ କହିଛନ୍ତି। ତେଣୁ ଭର୍ତ୍ତୁଃ, ଭର୍ତ୍ତୁଃ ଭାଗ୍ୟମ, ତେଣୁ ବି ଉତ୍ତରଟା ହେଉଛି ଠିକ୍। ଭର୍ତ୍ତୃଭାଗ୍ୟମ ତୁ ନାରୀଜିଏକା, ବି ଉତ୍ତରଟା ହେଉଛି ଠିକ୍। ଅନନ୍ତ କହ ବ୍ୟାଧି କୋହ। ନା ଲୋଭ ବ୍ୟାଧିର ଅନନ୍ତକ ବୋଲି କହିଛି, ତେଣୁ ଏ ଉତ୍ତରଟା ହେଉଛି ଠିକ୍। କହ ଭୂତାନି ପଚତି। ନା କାଳହ ଭୂତାନି ପଚତି, ବି ଉତ୍ତରଟା ହେଉଛି ଠିକ୍। କହ ସାଧୁ ସ୍ମୃତଃ। ନା ସର୍ବଭୂତ ହିତ ସାଧୁ ରସାଧୁ ନିର୍ଦ୍ଦୟ ସ୍ମୃତ ବୋଲି କୁହାଯାଇଛି, ତେଣୁ ସର୍ବଭୂତ ହିତ ସି ଉତ୍ତରଟା ହେଉଛି ଠିକ୍। କିଛି କିଛି ପିଲା, ମୁଁ ଯାହା ଜାଣିବା ପାଇଁ ପାଇଲି, କିଛି କିଛି ପିଲା ସର୍ବହିତ ବୋଲି ମଧ୍ୟ ମାରି ଦେଇଛନ୍ତି ବି ଉତ୍ତରଟା, ସିଏ ହବ ନାହିଁ, ସର୍ବଭୂତ ହିତ। 9 ନମ୍ବର ଦେଇଛି ତପସଃ ଲକ୍ଷଣମ କିମ୍ ପ୍ରାକ୍ତମ। ନା ତ୍ୱପଃ ସ୍ୱଧର୍ମ ବର୍ତ୍ତିତ୍ୱମ ବୋଲି କହିଛି, ତପଃ ସ୍ୱଧର୍ମ ବର୍ତ୍ତିତ୍ୱମ, ତେଣୁ ସି ଉତ୍ତରଟି ହେଉଛି ଠିକ୍। କା ଦୟା ପ୍ରକ୍ତା? କାହାକୁ ଦୟା ବୋଲି କୁହାହେଇଛି? ସର୍ବ ସର୍ବସୁଖୈଷିତ୍ୱମ୍, ସମସ୍ତଙ୍କର ସୁଖ ଇଚ୍ଛା କରିବାକୁ ଦୟା କୁହାଯାଇଛି। ଡି ଉତ୍ତରଟି ହେଉଛି ଠିକ୍। ଯଦି କିଏ କିଏ ଭାବୁଥିବେ ନାହିଁ ସମଚିତ୍ତତା ହବ ନା, ଚାର୍ଜବମ୍ ସମଚିତ୍ତତା ବୋଲି କହିଛି, ତେଣୁ ଏଇଟା ଉତ୍ତର ହବ ନାହିଁ। ତେଣୁ ଡି ଉତ୍ତରଟା ହିଁ ହେଉଛି ତାର ଠିକ୍। 11 ନମ୍ବର ପ୍ରଶ୍ନ ଦେଖିବା। ଉପମନ୍ୟୁ କେନ ବୃତ୍ତିମ୍ କରୋତି ସ୍ମ? ଉପମନ୍ୟୁ କିଭଳି ଭାବରେ ବୃତ୍ତି କରୁଥିଲେ ବା କାହା ଦ୍ୱାରା ବୃତ୍ତି କରୁଥିଲେ? ଆଗରୁ ଆମେ ଆଲୋଚନା କରିଛୁ ଯେ ଭିକ୍ଷାଲବ୍ଧ ପଦାର୍ଥ ଦ୍ୱାରା। ଭିକ୍ଷାଲବ୍ଧ ପଦାର୍ଥ, ଭିକ୍ଷାଲବ୍ଧ ପଦାର୍ଥକୁ କୁହାଯାଏ ଭୈକ୍ଷ। ସେ କେନ ଯେହେତୁ କହିଛି ତୃତୀୟ ବ୍ୟକ୍ତି, ତେଣୁ ଭୈକ୍ୟେଣ, ବି ଉତ୍ତରଟା ହେଉଛି ଠିକ୍। ମହାଭାରତମ୍ କୀଦୃଶଃ ଗ୍ରନ୍ଥଃ? ଯେଉଁ ଉପକ୍ରମ ରହିଛି ସେଇ ଉପକ୍ରମରେ ଆମର ଏକଥା କୁହାଯାଇଛି। ତେଣୁ ମହାଭାରତ ହେଉଛି ଋଷିକୃତ ଗ୍ରନ୍ଥ ବା ଆର୍ଷ ଗ୍ରନ୍ଥ ତାକୁ କୁହାଯାଏ। ବି ଉତ୍ତରଟି ହେଉଛି ଠିକ୍। କେସାମ ଆଜ୍ଞା ଅବିଚାରଣୀୟା? କେସାମ ଆଜ୍ଞା ଅବିଚାରଣୀୟା ନା ଗୁରୁଣାମ ଆଜ୍ଞା ଅବିଚାରଣ, ଗୁରୁଙ୍କର ଆଦେଶକୁ ବିନା ବିଚାରରେ ଗ୍ରହଣ କରିବା ଉଚିତ। ତେଣୁ ଡି ଉତ୍ତରଟି ହେଉଛି ଠିକ୍। ବାଳୟମ୍ ଇତି ଅବଧାର୍ଯ୍ୟ କହ ନ ହତଃ? କିଏ ମରା ହେଲା ନାହିଁ? ବାଳ ବୋଲି ଏହାକୁ ମନେ କରି କିଏ ମରା ହେଲା ନାହିଁ? ନା ସିଂହ କହୁଛି ସିଂହୀକୁ ଯେ ଏଇଟାକୁ ମୁଁ ଯେଉଁ ଆଣିଛି ଏଟାକୁ ବାଳକ ବୋଲି ଭାବି ମାରି ନାହିଁ। ତେଣୁ ଶୃଗାଳ ଶିଶୁହୁ, ଏ ଉତ୍ତରଟି ହେଉଛି ଠିକ୍। 15 ନମ୍ବର ଆନ୍ସର ଆମେ ଦେଖିବା। ସିଂହ କାନ୍ ବ୍ୟାପାଦ୍ୟ ସିଂହିଏଇ ଦଦାତି? ସିଂହ କେଉଁମାନଙ୍କୁ ମାରି ସିଂହୀକୁ ଦିଏ? ନା ସେ ସେଠି କହିଛି ମୃଗାନ ବ୍ୟାପାଦ୍ୟ, ଡି ଉତ୍ତରଟି ହେଉଛି ଠିକ୍। କା ପୁତ୍ର ଦ୍ୱୟମ୍ ଅଜିନତ୍? କିଏ ଦୁଇଟା ପୁଅକୁ ଜନ୍ମ ଗ୍ରହଣ କରିଥିଲା? କିଏ ଜନ୍ମ କରିଥିଲା? ନା ସିଂହ ଶିଶୁ ଦୁଇଟାକୁ ସେ ଜନ୍ମଗ୍ରହଣ କରିଥିଲା, ତେଣୁ ସିଂହୀ, ବି ଉତ୍ତରଟି ହେଉଛି ଠିକ୍। କେଶାଙ୍କୃତେ ବିବେକାନନ୍ଦସ୍ୟ ହୃଦୟମ୍ ବିଗଳିତମ୍ ଆସିତ୍? କେଉଁମାନଙ୍କ ପାଇଁ ବିବେକାନନ୍ଦଙ୍କର ହୃଦୟ ତରଳି ଯାଇଥିଲା? ନା ଦରିଦ୍ରାଣାମ କୃତେ ତସ୍ୟ ହୃଦୟମ୍ ବିଗଳିତମ୍ ଆସିତ୍ ବୋଲି ରହିଛି। ବି ଉତ୍ତରଟି ଠିକ୍। 18 ନମ୍ବର ପ୍ରଶ୍ନ ଦେଖିବା। କସ୍ୟ ପୁତ୍ରାହା ନ ଦୀର୍ଘଜୀବିନଃ? କାହାର ପୁଅମାନେ ଦୀର୍ଘଜୀବୀ ନୁହନ୍ତି? ନାଇଁ, ଈଶ୍ୱରସ୍ୟ ପୁତ୍ରାହା, ଏ ଉତ୍ତରଟି ହେଉଛି ଠିକ୍। ମହାମାନବାଃ କୁତଃ ପୃଥିବୀମ୍ ଅବତରନ୍ତି? ମହାମାନବମାନେ କେଉଁଠାରୁ ପୃଥିବୀକୁ ଅବତରଣ କରନ୍ତି? ନା ଅମର ଧାମରୁ। ଅମର ଧାମରୁ ଯେତେବେଳେ ଧାମନ ଶବ୍ଦର ପଞ୍ଚମୀ ହେଉଛି ଧାମନଃ, ତେଣୁ ସି ଉତ୍ତରଟା ହେଉଛି ଠିକ୍, ଅମର ଧାମନଃ। କସ୍ୟା ପ୍ରଦୂଷଣେନ ରୋଗାଃ ଜାୟନ୍ତେ? ଏଇଠି ପ୍ରଶ୍ନଟି ଦେଇଛି କସ୍ୟା ସ୍ତ୍ରୀଲିଙ୍ଗ ଷଷ୍ଠୀ ବିଭକ୍ତି ଏକବଚନ, ତେଣୁ ଷଷ୍ଠୀ ବିଭକ୍ତି ଏକବଚନ ଯଦି ଦେଇଛି କସ୍ୟାଃ ପ୍ରଦୂଷଣ ନା ଭୂମି ପ୍ରଦୂଷଣ, ଭୂଇଁରେ ଲୋକମାନେ ବାସ କରୁଛନ୍ତି, ତେଣୁ ଭୂମି ଯଦି ପ୍ରଦୂଷଣ ହେଲା ତାହେଲେ ସେଥିରୁ ରୋଗଜାତ ହବ, ତେଣୁ ଭୂମେଃ ପ୍ରଦୂଷଣେନ। 21 ଜୀବନସ୍ୟ ଆଧାରଃ କଃ? ଜୀବନର ଆଧାର କିଏ? ବଞ୍ଚିଛି ମଣିଷ ପବନ ପାଇଁ, ତେଣୁ ଜୀବନସ୍ୟ ଆଧାର ହେଉଛି ବାୟୁ, ତେଣୁ ବି ଉତ୍ତରଟା ହେଉଛି ଠିକ୍। 22 ନମ୍ବର ପ୍ରଶ୍ନ, ଅଗ୍ନେଃ କା ଶକ୍ତି ଅସ୍ତି? ଅଗ୍ନିଟା ଜାଳି ପୋଡ଼ି ଦେଉଛି ସବୁ, ତେଣୁ ତାର ଦାହିକା ଶକ୍ତି ରହିଛି। ବି ଉତ୍ତରଟି ହେଉଛି ଠିକ୍। ଔଷଧି କେନ ଦତ୍ତା? ଔଷଧଟି କାହା ଦ୍ୱାରା ଦିଆଯାଇଥିଲା ଜାତକର୍ମ ସମୟରେ? ସର୍ବଦମନର ଜାତକର୍ମ ସମୟରେ କିଏ ଦେଇଥିଲେ? ନା ଭଗବାନ ମାରିଚ ଦେଇଥିଲେ, ତେଣୁ ମାରିଚେନ। ପ୍ରଶ୍ନ କହିଛି କେନ, ନା ମାରିଚେନ, ଡି ଉତ୍ତରଟି ଠିକ୍। କା ମୂର୍ତ୍ତିକା ମୟୂରମ୍ ଆନିଦବତୀ? କିଏ ମୂର୍ତ୍ତିକା ମୟୂରଟି ଆଣିଛି? ଆଗରୁ ମଧ୍ୟ ଆମେ ଯେତେବେଳେ ଆଲୋଚନା କରିଛୁ ସେ ବିଷୟରେ ମଧ୍ୟ ଭଲ ଭାବରେ ଆମେ କହିଥିଲୁ ଯେ ଥିଲା କୋଉଠି, ଆଣିଛି କିଏ, ଏ ଦୁଇଟା ଜିନିଷକୁ ଯଦି ଆମେ ନ ଜାଣିବା ତେବେ ତାର ଉତ୍ତର ଠିକ୍ ଭାବରେ ହବ ନାହିଁ। ଦ୍ୱିତୀୟା ତାପସୀ କହିଛି ପ୍ରଥମା ତାପସୀକୁ, ତେଣୁ କିଏ ଯାଇକି ଆଣିଛି? ନା ପ୍ରଥମା ତାପସୀ ଯାଇକି ଆଣିଛି। ତେଣୁ ଡି ଉତ୍ତରଟି ହେଉଛି ଠିକ୍। 25 ନମ୍ବର, ଶିଶୁ ବାତ୍ସଲ୍ୟମ୍ ଇତି ଅଭିଜ୍ଞାନ ଶାକୁନ୍ତଳ ନାଟକସ୍ୟ କସ୍ମିନ୍ ଅଙ୍କେ ଅସ୍ତି। ଇଏ ଅଭିଜ୍ଞାନ ଶାକୁନ୍ତଳର କେଉଁ ଅଙ୍କରେ ଅଛି? ସେଥିପାଇଁ ଆମକୁ ଉପକ୍ରମରେ ଯାଇକି ଦେଖିବା ପାଇଁ ପଡ଼ିବ ଯେ ଉପକ୍ରମରେ ଏଇଟା କେଉଁ ଅଙ୍କରେ ରହିଛି ବୋଲି ସେଇଠି ସେ କୁହାହେଇଥିଲା। ନା ସେଇଠି ମନେ ପଡ଼ୁଛି କି ନାହିଁ ଯେ ସେଇଠି ଯେତେବେଳେ ସେ କହିଲା ନା ସର୍ବଜନାଦୃତ ହେଇଛି, ଅସ୍ୟ ନାଟକସ୍ୟ ସପ୍ତମାଙ୍କ ସ୍ଥିତಂ ଦୃଶ୍ୟମେକಂ ଭବତି, ସପ୍ତମାଙ୍କ ସ୍ଥିତಂ ଦୃଶ୍ୟମେକಂ ଭବତି ବୋଲି ସେଠି କହିଛି। ତେଣୁ ଡି ଉତ୍ତରଟି ହେଉଛି ଠିକ୍। ତାପରେ କହିଛି ଶୁଦ୍ଧ ସ୍ତ୍ରୀ ପ୍ରତ୍ୟାନ୍ତମ ରୂପମ ଚିହ୍ନୁତ। କ୍ଷତ୍ରିୟସ୍ୟ ସ୍ତ୍ରୀ, କ୍ଷତ୍ରିୟର ସ୍ତ୍ରୀ କିଏ କହୁଛି? ଆଗରୁ ଆମେ ଆଲୋଚନା କରିଥିଲୁ ଯେ କ୍ଷତ୍ରିୟ ଜାତୀୟ ଯେତେବେଳେ କହୁଛି ତେଣୁ ଜାତିକୁ ବୁଝେଇଲେ କ'ଣ ହବ ନା ଟାପ ପ୍ରତ୍ୟୟ ହବ। କିନ୍ତୁ ଯେତେବେଳେ ସେ ଆମର କ୍ଷତ୍ରିୟର ସ୍ତ୍ରୀ କଥା କହୁଛି ସେତେବେଳେ ହବ କ୍ଷତ୍ରି ଇ ହବ। ସି ଉତ୍ତରଟି ହେଉଛି ଠିକ୍। ପତି, ଏଇ ଯୋଉ ପତି ସେ କହିଛି ପତିର ପତ୍ନୀ ହବ, ଏ ଉତ୍ତରଟି ଠିକ୍। କିନ୍ତୁ ଯଦି ପତି ପୂର୍ବରୁ ଅନ୍ୟ ପଦ ଥିବ ତାହେଲେ ସେଠି ଖାଲି ବିସର୍ଗ ହେଇଯିବ, ଯଥା ରାଷ୍ଟ୍ରପତି ହି, ସଭାପତି, ସେଇଠି ହବ ଆମର ହ୍ରସ୍ୱଇ ବିସର୍ଗ। କିନ୍ତୁ ପତି ଥିଲେ ଖାଲି ପତିର ପତ୍ନୀ ହବ, ତେଣୁ ଏ ଉତ୍ତରଟା ଠିକ୍। ଅକୃତ୍ରିମା ଭୂମି, କୃତ୍ରିମା ଭୂମି ଯୋଉଟା ସ୍ଥଳା, ତେଣୁ ଅକୃତ୍ରିମା ଭୂମି ହେଉଛି ସ୍ଥଳୀ, ଏ ଉତ୍ତରଟି ହେଉଛି ଠିକ୍। ମନୁ, ମନୁ ହେଉଛି କ'ଣ ନା ମନୁହୁ ହ୍ରସ୍ୱ ବିସର୍ଗ, ମନାଇ ଆଉ ମନା ବି, ଏଠି ମନା ବି ନାହିଁ ମାନବୀ ଅଛି, ତେଣୁ ମନାଇ ଏ ଡି ଉତ୍ତରଟି ହେଉଛି ଠିକ୍। ଏଠି ମନୁ ଦୀର୍ଘ ଅଛି ତେଣୁ ଏଇଟା ହବ ନାହିଁ, ତେଣୁ ଡି ଉତ୍ତରଟି ଠିକ୍। ସର୍ବ, ଏଠି ସର୍ବ ତାଲବ୍ୟସ ସର୍ବ ଅଛି, ତେଣୁ ସର୍ବାଣୀ, ସର୍ବାଣୀ ଯଦି କିଛି ପିଲା ଏ ଉତ୍ତରଟି ଦେଇଛନ୍ତି, ସର୍ବାଣୀ ଭଲ ଭାବରେ ପଢ଼ି ଦେଇଛନ୍ତି, କିନ୍ତୁ ସର୍ବାଣୀ ସ୍ତ୍ରୀଲିଙ୍ଗ କଥା ଯେତେବେଳେ କହୁଛି ଦୀର୍ଘ ହି ହବ, ତେଣୁ ସି ଉତ୍ତରଟି ହେଉଛି ଠିକ୍। ରତ୍ନଗର୍ଭା, ସେ କହୁଛି କେଉଁ ସମାସ ନା ରତ୍ନମ ଗର୍ଭେ ଯସ୍ୟାହ ସା। ରତ୍ନଗର୍ଭା କହିଲେ ଇଏ ସ୍ୱାମୀ ବିବେକାନନ୍ଦଙ୍କର ମାଆକୁ ବୁଝଉଛି, ତେଣୁ ଅନ୍ୟାର୍ଥେ ବହୁବ୍ରୀ ରତ୍ନଗର୍ଭ ତାକୁ ଛାଡ଼ି ଦେଇକି ତାଙ୍କ ମାଆକୁ ବୁଝଉଛି, ତେଣୁ ସି ଉତ୍ତରଟି ହେଉଛି ଠିକ୍। ବନଜାତ ଅଗ୍ନି, ଏଠି ବନ ରହିବ ଆଉ ଅଗ୍ନି ରହିବ, ଏଇ ଯେ ମଝିରେ ଅଛି ଜାତ, ଏଇ ମଧ୍ୟ ପଦଟା ଲୋପ ପାଇବ, ତେଣୁ ବନ ଆଉ ଅଗ୍ନି ସନ୍ଧି ହେଇଗଲେ ହବ ବନାଗ୍ନି, ବି ଉତ୍ତରଟି ହେଉଛି ଠିକ୍। ହୃତ୍ତାପ, ହୃତ୍ତାପ ହେଉଛି ହୃଦୟର ତାପ, ହୃତ୍ ଶବ୍ଦ, ହୃତ୍ ଶବ୍ଦର ଷଷ୍ଠୀ ବିଭକ୍ତି ଏକବଚନ ହେଉଛି ହୃଦହ, ତେଣୁ ଏ ଉତ୍ତରଟି ହେଉଛି ଠିକ୍। ହୃଦହ ତାପ ମାନେ ହୃଦୟର ତାପ, ଷଷ୍ଠୀ ତତ୍ପୁରୁଷଟା। ଧର୍ମଂ ଚରତି ଯା, ଯିଏ ଧର୍ମ ଆଚରଣ କରେ ତାକୁ କୁହାଯାଏ ଧର୍ମଚାରିଣୀ, ବି ଉତ୍ତରଟା ଠିକ୍। ସହର୍ଷମ, ହର୍ଷେଣ ସହ ବର୍ତ୍ତମାନମ, ସହର୍ଷମ, ତେଣୁ ସହାର୍ଥେ ବହୁବ୍ରୀ ଏଠି ପ୍ରଥମେ ସ ରହିଛି, ତେଣୁ ସଟା ସହ ଅର୍ଥ ବୁଝୁଛି, ସହାର୍ଥେ ବହୁବ୍ରୀ, ଏ ଉତ୍ତରଟି ହେଉଛି ଠିକ୍। ଆହୁତବତୀ, ଆହୁତବତୀ ଯେତେବେଳେ ତବତର ସ୍ତ୍ରୀଲିଙ୍ଗରେ ହେଇଛି ଦୀର୍ଘ ହେଇଯାଇଛି, ତେଣୁ ଆ ଉପସର୍ଗ ହୁଏ ଧାତୁରୁ ତବତୁ ପ୍ରତ୍ୟୟ, ବି ଉତ୍ତରଟି ହେଉଛି ଠିକ୍। ପ୍ରବସତଃ, ପ୍ରବସତଃ, ବସତଃ, ସତଃ, ସନ୍ ଏଗୁଡ଼ାକ କରାହେଇଥିଲା। ପ୍ରବସତଃ, ପ୍ର ହେଉଛି ଉପସର୍ଗ, ବସ ହେଉଛି ଧାତୁ, ଇଏ ଦ୍ୱିତୀୟା ବିଭକ୍ତି ବହୁବଚନ, ପଞ୍ଚମୀ ଏକବଚନ, ଷଷ୍ଠୀ ଏକବଚନ, କିନ୍ତୁ ପ୍ରବସତ୍ ବସତ୍ ଶବ୍ଦ ଗଚ୍ଛତ୍ ଗମ୍ ଯୁକ୍ତ ଶତ୍ରୁ, ତେଣୁ ଯେଉଁଟା ଶତ୍ରୁ ପ୍ରତ୍ୟୟ ଅଛି ସେଇଟା ହିଁ ଠିକ୍ ହବ, ଡି ଉତ୍ତରଟା ହେଉଛି ଠିକ୍। ବିକାଶ, ଏଠି ଅ ଅଛି, ପୁଂଲିଙ୍ଗ ରହିଛି, ତେଣୁ ଏଠି କ'ଣ ଅଛି ଘଇଁ ପ୍ରତ୍ୟୟ ହେଇଛି, ତେଣୁ ବି କସ୍ ଘଇଁ, କସ୍ରୁ ଏଇ ଅଟା ମାନେ କରେ ଯେଉଁ ଅ ଅଛି ସେ ଅଟା ଆ ହେଇଛି, ତେଣୁ ବି କସ୍ ଘଇଁ, ବି ଉତ୍ତରଟା ହେଉଛି ଠିକ୍। 39 ନମ୍ବର ଦେଖିବା, ଉତ୍ପନ୍ନ, ଉତ୍ ଉପସର୍ଗ, ଉତ୍ ଉପସର୍ଗ ପଦ ଧାତୁ କ୍ତ ପ୍ରତ୍ୟୟ, ଉତ୍ ପଦ କ୍ତ, ସି ଉତ୍ତରଟି ହେଉଛି ଠିକ୍। ଉତ୍ ଉପସର୍ଗ ହୁଏ ଉଦ୍ ନୁହେଁ, ଡିଟା ହବ ନାହିଁ, ସି ଉତ୍, ତେଣୁ ସି ଉତ୍ତରଟା ଠିକ୍। ସି ଆଉ ଡି ଭିତରେ ବିଶେଷ ପାର୍ଥକ୍ୟ ନାହିଁ, ସେ ବହୁତ ଚାଲାକରେ ଦେଇଛି ଅପସନ୍, ଉତ୍ ଉପସର୍ଗ। ହତଃ, ହତ ହେଉଛି ହନ୍ ଧାତୁ, ତେଣୁ ଏଇଠି ତ ଧା ଧା ଅଛି, ଏଠି ହା ଅଛି, ଏଠି ହି ଅଛି, ହବ ନାହିଁ। ତେଣୁ ଡି ଉତ୍ତରଟା ହେଉଛି ଠିକ୍, ହନ୍ ଯୁକ୍ତ କ୍ତ। ବସୁଧେଇ ବସନ୍ତି ବିଚ୍ଛେଦ, ଏଠି ଐକାର ଅଛି, ଅ ବା ପରେ ଏ ବା ଐ ଥିଲେ ଦୁହେଁ ମିଶିକି ଐ ହୁଅନ୍ତି, ତେଣୁ ବସୁଧା ଯୁକ୍ତ ହେବ, ବି ଉତ୍ତରଟା ହେଉଛି ଠିକ୍। ଦମଶ୍ଚ, ଏ ତାଲବ୍ୟସରେ ଚ ରହିଛି, ତାଲବ୍ୟସରେ ଚ କାହିଁକି ହେଇଛି ନା ଦନ୍ତ୍ୟସ ଥିଲା, ଚ ଅଛି ବୋଲି ଦନ୍ତ୍ୟସଟା ତାଲବ୍ୟସ ହେଇଛି। ତେଣୁ ଦନ୍ତ୍ୟସ ଆସିଲା କୋଉଠୁ ନା ବିସର୍ଗରୁ, ବିସର୍ଗ ତେଣୁ କ'ଣ ହବ ନା ଦମହ ଯୁକ୍ତ ଚ, ଦମଶ୍ଚ। ପରିବେଶ ଯୁକ୍ତ ତୁ, ପରିବେଶ ଯୁକ୍ତ ତୁ, ତେଣୁ କୋଉଟା ହବ ନା ଏଇ ବିସର୍ଗଟା କ'ଣ ହବ, ଦନ୍ତ୍ୟସ ହବ। ଦନ୍ତ୍ୟସ ହେଇଗଲା ପରେ ଦନ୍ତ୍ୟସରେ ହଳନ୍ତ, ଏଇଠି ତୁ, ତେଣୁ ପରିବେଶସ୍ତୁ, ସି ଉତ୍ତରଟା ହେଉଛି ଠିକ୍। ନିୟବେଦୟତ୍, ଆଗରୁ ମଧ୍ୟ କହିଛି ଯେଉଁଥିରେ ଜଫଳା ଅଛି ସେଇଥିରେ ହ୍ରସ୍ୱ ହେବ, ନରେ ହ୍ରସ୍ୱ ହେବ, ନିୟରେ ଅ ଅଛି, ଅଟା ଏପଟେ ପଳେଇ ଆସିବ ଏବଂ ଜିଅଫଳାର ହ୍ରସ୍ୱ ହେଇଯିବ, ତାହେଲେ କ'ଣ ହବ, ନିଯୁକ୍ତ ଅବେଦୟତ୍, ନିଯୁକ୍ତ ଅବେଦୟତ୍ ଆମର ନି ଉପସର୍ଗ ହ୍ରସ୍ୱଇ, ତେଣୁ ଏ ଉତ୍ତରଟା ହେଉଛି ଠିକ୍। ରବି ରସ୍ତମ, ଆଗରୁ ମଧ୍ୟ ମୁଁ କହିଛି ର ଜାତ ବିସର୍ଗ ଯେଉଁ ରହିଛି ସନ୍ଧି ସେ ଭିତରୁ ଗୋଟେ ପଡ଼ିବ, ସୃଷ୍ଟି ରିୟମ ଇତ୍ୟାଦି ଇତ୍ୟାଦି, ଆମର ଶାନ୍ତିରେ ଧି ଏଗୁଡ଼ାକ ସବୁ, ତେଣୁ ଏଇ ର ର ବିସର୍ଗ ହବ ରବି ହି ଯୁକ୍ତ ଅସ୍ତମ, ସି ଉତ୍ତରଟା ହେଉଛି ଠିକ୍। 46 ନମ୍ବର ପ୍ରଶ୍ନ ଦେଖିବା, ଅନେକତ୍ର ସେବା କ୍ରିୟତେ, ଆଗରୁ କହିଛି ଯେଉଁଠି ବାକ୍ୟରେ କ୍ରିୟାପଦ ହେଉଛି ସେବ ଧାତୁ ପରି ଥିବ ସେଠି ଯିଏ ପ୍ରଥମା ହେଇଥିବ ସେ କର୍ମଟା ଉକ୍ତ ହେଇକିରି ପ୍ରଥମା ରହିଛି, ତେଣୁ ଉକ୍ତେ କର୍ମଣି ପ୍ରଥମା, ଅର୍ଥାତ୍ ବି ଉତ୍ତର ହେଉଛି ଠିକ୍। ସେପରି ଜଗତ ପରିତଃ ଆବରଣମ୍ ପର୍ଯ୍ୟାବରଣମ୍, ଜଗତ ପରିତଃ, ଏ ପରିତଃ ପଦ ଜାଗାରେ ଦ୍ୱିତୀୟା ବିଭକ୍ତି ହୁଏ, ତେଣୁ ବି ଉତ୍ତରଟା ହେଉଛି ଠିକ୍। କୁତ୍ର ବା, ଏଠି ମେ ହବ, କୁତ୍ର ବା ମେ ଅମ୍ବା, କେଉଁଠାରେ ମୋର ମା, ମା ସହିତ ମୋର ସମ୍ବନ୍ଧ ରହିଛି, ଜନ୍ୟଜନକ ସମ୍ବନ୍ଧ, ତେଣୁ ସମ୍ବନ୍ଧେ ଷଷ୍ଠୀ, ଏଠି ମମ ମେ ହେଇଛି, ତେଣୁ ସମ୍ବନ୍ଧେ ଷଷ୍ଠୀ, ବି ଉତ୍ତରଟି ହେଉଛି ଠିକ୍। ଅସ୍ମିନ୍ କୂପେ ପତିତ ଅହମ୍, ଅହମ୍ ଅସ୍ମିନ୍ କୂପେ ପତିତ, କେଠାରେ ପଡ଼ିଲେ, କୂଅରେ, କୂଅକୁ ଆଧାର କରି ପଡ଼ିଲେ, ତେଣୁ ଅଧିକରଣେ ସପ୍ତମୀ। 50 ନମ୍ବର ପ୍ରଶ୍ନ ହେଉଛି ସିଂହପି ମୃଗାନ ବ୍ୟାପାଦ୍ୟ ସିଂହିଏଇ ଦଦାତି, ତା ଧାତୁ ରହିଛି, ଯାହାକୁ ଦବ ତାଠାରେ ହେଉଛି ଚତୁର୍ଥୀ ବିଭକ୍ତି, ତେଣୁ ସମ୍ପ୍ରଦାନେ ଚତୁର୍ଥୀ ବା ଦାନାର୍ଥେ ଚତୁର୍ଥୀ, ଏଠି ସମ୍ପ୍ରଦାନ ନାହିଁ, ଦାନାର୍ଥେ ଚତୁର୍ଥୀ। ଏମିତି ହେଉଛି 50ଟା ଯେଉଁ ଅବଜେକ୍ଟିଭ ଥିଲା ସେ ଅବଜେକ୍ଟିଭର ଇଏ ହେଉଛି ଉତ୍ତର। ଏବଂ ଇଏ ଥିଲା କ'ଣ, ବାକ୍ୟ ଗଠନ ଥିଲା କ'ଣ ନା ଅଦ୍ୟାପି, ଆଜି ମଧ୍ୟ, ତାକୁ ଲଗେଇ ଆମେ ଗୋଟେ ବାକ୍ୟ ଗଠନ କରିପାରିବା। ମୁଁ ସେଗୁଡ଼ାକ ଆଉ ଆଲୋଚନା କରୁନି, କୃପୟା ଲଗେଇକି କରିପାରିବା, କୁତ୍ର ଲଗେଇକି ତ ମାନେ ଅତି ସହଜରେ ହେବ, କିଏ କ'ଣ କରିଥିବ ତାର ଇଏ ଗୁଡ଼ାକ ମାନେ ବାକ୍ୟ ଗଠନ। କୁତ୍ର ତ୍ୱಂ କୁତ୍ର ଗଚ୍ଛସି, ସ୍ନେହତି ମାତା ପୁତ୍ରେ ସ୍ନେହତି, ସାର୍ଧମ ସହିତ, ଇଏ ଆମ ଚ୍ୟାନେଲରେ ଆଗରୁ ଏଗୁଡ଼ା ସବୁ ଦିଆଯାଇଛି। ସାର୍ଧମ ସହିତ ମାତ୍ରା ସାର୍ଧମ ପୁତ୍ର ଗଚ୍ଛତି, ଅଧୁନା ଅଧୁନା ବୃଷ୍ଟି ଭବତି, ନାମନା ଅହମ ନାମନା, ନିଜ ନାମଟା ତାପରେ ଲେଖିଦେଲା ଅହମ ନାମନା ଗୋପାଳ। ସକୃତ ହେଉଛି ଥରେ, ଅସକୃତ ବାରମ୍ବାର, ଦ୍ୱି ତ୍ରି ଚତୁ ଏଗୁଡ଼ାକ ଜାଗାରେ ଷଷ୍ଠୀ ବିଭକ୍ତି। ଏ ବିଷୟରେ ଆଗରୁ ଆଲୋଚନା କରାହେଇଛି, ତେଣୁ ଅଲଗା ଅଲଗା ବାକ୍ୟ ସବୁ ହବ। ବର୍ତ୍ତମାନ ହେଉଛି ଅନୁବାଦ। ଦେଶର ସବୁଆଡ଼େ ଦୁର୍ଭିକ୍ଷ ପଡ଼ିଛି, ଦେଶର ସବୁଆଡ଼େ ଦୁର୍ଭିକ୍ଷ ପଡ଼ିଛି, ସବୁଆଡ଼େ ସଂସ୍କୃତ କିଏ ପଡ଼ିଛି, କ୍ରିୟାପଦ ହେଉଛି ପଡ଼ିଛି, କିଏ ପଡ଼ିଛି ନା ଦୁର୍ଭିକ୍ଷ। ଦୁର୍ଭିକ୍ଷ ହେଉଛି ଉକ୍ତ ପ୍ରଥମା ବିଭକ୍ତି ହେଲେ ଦୁର୍ଭିକ୍ଷ କ୍ଳିବଲିଙ୍ଗ, ତେଣୁ ଦୁର୍ଭିକ୍ଷମ ଭବତି ହୋଇଛି, ନହେଲେ ପତତି ମାନେ ବର୍ତ୍ତମାନ ଅଛି, ପଡ଼ିଛି, ବର୍ତ୍ତମାନ ଚାଲିଛି କଣ୍ଟିନ୍ୟୁ, ତେଣୁ ଭବତି ହେବ ନହେଲେ ପତତି ହେବ। ସବୁଆଡ଼େ ହେଉଛି ସର୍ବତଃ, ସର୍ବତ ପଦ ଜାଗାରେ ଦ୍ୱିତୀୟ ବିଭକ୍ତି, ତେଣୁ ଦେଶମ ସର୍ବତଃ ଦୁର୍ଭିକ୍ଷମ ଭବତି ବା ପତତି, ବା ଯଦି କିଏ ଅତୀତରେ ଅପତତ କରିଦେଉଛି ତ କରିଦେବ। ମୋର ଧନ ଓ ବିଦ୍ୟାରେ ପ୍ରୟୋଜନ ଅଛି, ମୋର ଧନ ବିଦ୍ୟାରେ ପ୍ରୟୋଜନ ଅଛି। ପ୍ରୟୋଜନ ଅଛି ହେଉଛି ପ୍ରୟୋଜନମ୍, ପ୍ରୟୋଜନମ୍ ଅସ୍ତି। ଅସ୍ତି ହେବ ନାହିଁ, କାହିଁକି ନା ଧନ ଆଉ ବିଦ୍ୟା ଦିଟା ରହିଛି। ଅସ୍ତି ସ୍ତଃ, ସ୍ତ ହବ, ସ୍ତଃ। ତାହେଲେ ମୋର, ମମ, ପ୍ରୟୋଜନ ଅର୍ଥରେ ଯାହା ଦରକାର ତା ପାଖରେ ତୃତୀୟା ହବ। ତେଣୁ ଧନେନ, ବିଦ୍ୟା ଶବ୍ଦ ଲତା ପରି ବିଦ୍ୟୟା ଚ, ମମ ଧନେନ ବିଦ୍ୟୟା ଚ ପ୍ରୟୋଜନମ୍ ସ୍ତଃ। ଅସ୍ତି ସ୍ତଃ ସନ୍ତି, ମମ ଧନେନ ବିଦ୍ୟୟା ଚ ପ୍ରୟୋଜନମ୍ ସ୍ତଃ। ଏଠି ପ୍ରୟୋଜନମ୍ ତେଣୁ ଅନୁସ୍ୱାର ହବ, ଆଉ ମରେ ହଳନ୍ତ ହବ ନାହିଁ, କାହିଁକିନା ଏଠି ବ୍ୟଞ୍ଜନ ବର୍ଣ୍ଣ ରହିଲା। ପ୍ରୟୋଜନମ୍ ସ୍ତଃ। ଗ୍ରାମର ଦକ୍ଷିଣରେ ଦେବାଳୟ ଅଛି। କିଏ ଅଛି ନା ଦେବାଳୟ। ଦେବାଳୟ ହେଉଛି ଦେବାଳୟ ଯଦି ଆମେ କରୁଛୁ ପୁଂଲିଙ୍ଗ ହବ। ଦେବାଳୟ ଯିଏ ତାକୁ ଇଏ କରିବେ ମନ୍ଦିରମ୍ କରିପାରିବେ। ଅଛି ହେଉଛି ଅସ୍ତି, ଦେବାଳୟ ଅସ୍ତି ବା ମନ୍ଦିରମ୍ ଅସ୍ତି। କୋଉଠି? ଦକ୍ଷିଣରେ। ଦକ୍ଷିଣାହି, ଦକ୍ଷିଣାହି, ଏ ଦକ୍ଷିଣାହି ଉତ୍ତରାହି ପଦ ଯୋଗରେ ଷଷ୍ଠୀ ବିଭକ୍ତି। ତେଣୁ ଗ୍ରାମସ୍ୟ, ଗ୍ରାମସ୍ୟ ଦକ୍ଷିଣାହି ଦେବାଳୟ ଅସ୍ତି। ଜୟକୃଷ୍ଣ ମାସକରେ ବ୍ୟାକରଣ ପଢ଼ିଲା। କିଏ ପଢ଼ିଲା ନା ଜୟକୃଷ୍ଣ। ଜୟକୃଷ୍ଣ ଏ ଉକ୍ତ ହେଲା, ପ୍ରଥମା ବିଭକ୍ତି ହେଲା। ପଢ଼ିଲା ମାନେ ପଢ଼ି ସାରିଲାଣି। ଅପଠତ୍, କାହାକୁ ପଢ଼ିଲା ନା ବ୍ୟାକରଣକୁ। ତେଣୁ ବ୍ୟାକରଣମ୍ ଏ ହେଉଛି କର୍ମଣୀ ଦ୍ୱିତୀୟା ହେଲା, ବ୍ୟାକରଣମ୍ ଅପଠତ୍। ମାସକରେ ମାନେ ଫଳ, ସେ ବ୍ୟାକରଣ ମାନେ ବ୍ୟାକରଣ ଜ୍ଞାନ ସେ ପାଇଗଲା। ତେଣୁ ଇଏ ହେଉଛି ଫଳପ୍ରାପ୍ତି। ଫଳପ୍ରାପ୍ତିର ଅପବର୍ଗ, ଅପବର୍ଗ ହେଉଛି ତୃତୀୟା। ମାସେନ, ଜୟକୃଷ୍ଣ ମାସେନ ବ୍ୟାକରଣମ୍ ଅପଠତ୍। ନଦୀମାନଙ୍କ ମଧ୍ୟରେ ଗଙ୍ଗା ପବିତ୍ର। ଏଟା ପବିତ୍ର ନୁହେଁ, ଏଟା ହେଉଛି ପବିତ୍ର। ନଦୀମାନଙ୍କ ମଧ୍ୟରେ ଗଙ୍ଗା ପବିତ୍ର। କିଏ ପବିତ୍ର ନା ଗଙ୍ଗାଟା ପବିତ୍ର। ତାହେଲେ ଗଙ୍ଗା ପବିତ୍ର ସ୍ତ୍ରୀଲିଙ୍ଗ ଯେହେତୁ, ତେଣୁ ପବିତ୍ରା ଟାପ ହବ। ଗଙ୍ଗା ପବିତ୍ରା କୋଉଠି ନା ନଦୀମାନଙ୍କ ମଧ୍ୟରେ ଗୁଡ଼ାଏ ଭିତରୁ ଗୋଟିଏ କଥା କହୁଛି। ତେଣୁ ହେଉଛି ନିର୍ଦ୍ଧାରଣେ ଷଷ୍ଠୀ ସପ୍ତମ୍ୟ ବୋଲି କହୁଛି। ଷଷ୍ଠୀ ବି ହୁଏ, ସପ୍ତମୀ ହବ। ତାହେଲେ ନଦୀ ନାମ କଲେ ବି ହବ, ନଦୀସୁ କଲେ ବି ବହୁବଚନ ବାକ୍ୟ ହବ, ହେଲା କି ନାହିଁ? ତେଣୁ ନଦୀସୁ, ନଦୀସୁ ଆଉ ମଧ୍ୟରେ ଦରକାର ନାହିଁ। ଏଇଟା ହେଉଛି ସେ ବୁଝଉଛି, ମଧ୍ୟରେ ବୁଝେଇ ଦଉଛି ଯେ ଆମର ନିର୍ଦ୍ଧାରଣ ଅର୍ଥକୁ ବୁଝଉଛି। ତେଣୁ ନଦୀସୁ ଗଙ୍ଗା ପବିତ୍ରା ବା ନଦୀ ନାମ ଗଙ୍ଗା ପବିତ୍ରା। ତୁମକୁ କ'ଣ ଭଲ ଲାଗେ? ଯାହାକୁ ଭଲ ଲାଗିବ, ରୁଚିବ, ରୁଚ ଧାତୁ ଯୋଗରେ ଯାହାକୁ ଭଲ ଲାଗେ ବା ରୁଚେ ତା ପାଖରେ ଚତୁର୍ଥୀ ବିଭକ୍ତି। ତେଣୁ କ'ଣ ଭଲ ଲାଗେ ଏଇଟା ହେଉଛି ଚତୁର୍ଥୀ ବିଭକ୍ତି ହବ। ତୁ ସରି ମାନେ ଯାହାକୁ ଭଲ ଲାଗିବ, ଯାହାକୁ ରୁଚିବ ତା ପାଖରେ ହୁଏ ଚତୁର୍ଥୀ ବିଭକ୍ତି। ତେଣୁ ତୁମକୁ ତୁଭ୍ୟମ୍, ତୁଭ୍ୟମ୍ କିମ୍ ରୋଚତେ, ତୁଭ୍ୟମ୍ କିମ୍ ରୋଚତେ। ଶିକ୍ଷକଙ୍କ ସହିତ ଛାତ୍ରମାନେ ଯାଆନ୍ତୁ। ଶିକ୍ଷକଙ୍କ ସହିତ ଛାତ୍ରମାନେ ଯାଆନ୍ତୁ। କ୍ରିୟାପଦ ହେଉଛି ଯାଆନ୍ତୁ। କିଏ ଯାଆନ୍ତୁ ନା ଛାତ୍ରମାନେ। ତେଣୁ ହେଲା ଛାତ୍ରାହା। ଗଚ୍ଛତୁ ଗଚ୍ଛତାମ୍ ଗଚ୍ଛନ୍ତୁ, ଛାତ୍ରାହା ଗଚ୍ଛନ୍ତୁ। ସହିତ ହେଉଛି ସହ, ସାର୍ଧମ୍, ସାକମ୍, ସମମ୍, ଯିଏ ଯାହା ଲେଖିଥିବେ। ଯାହା ସହିତ ବୁଝେଇବ ତା ପାଖରେ ହେଉଛି ତୃତୀୟା ବିଭକ୍ତି। ତେଣୁ ଶିକ୍ଷକେଣ, ଶିକ୍ଷକେଣ ସହ ଛାତ୍ରାହା ଗଚ୍ଛନ୍ତୁ। ଆଜିକାଲି କିଏ ବା କାହାକୁ ଡରୁଛି? ଆଜିକାଲି ସମ୍ପ୍ରତି କଲେ ହବ, ଇଦାନିମ୍ କଲେ ହବ, ଇଦାନିମ୍ କହ। ଯାହାକୁ ଡରିବ ତା ପାଖରେ ପଞ୍ଚମୀ, ଯାହାକୁ ଡର ବା ନ ଡର ତା ପାଖରେ ପଞ୍ଚମୀ। କହ କସ୍ମାତ୍, ଏ ବା ଅଛି, ଏବେ ଲେଖିବା ବା। କହ କସ୍ମାତ୍ ବା ବିଭେତି, ବିଭେତି। ତେଣୁ ଏଠି କସ୍ମାତ୍ ହେଲା ପଞ୍ଚମୀ। ତେଣୁ ଇଏ ହେଉଛି ପ୍ରଶ୍ନ। ବାକି ଯେଉଁଗୁଡ଼ାକ ପଡ଼ିଥିଲା ଆମେ ଆଗରୁ ମଧ୍ୟ କହିଛେ, ପ୍ରସ୍ତୁତ ପାଇଁ ହେଲେ ସୁଶିଷ୍ୟ ଉପମନ୍ୟୁର ବିଷୟରୁ ସମସ୍ତ ପ୍ରଶ୍ନ ଉତ୍ତର ଦେଖିଦେଲେ ପଡ଼ିବ, ଏବଂ ସ୍ୱାମୀ ବିବେକାନନ୍ଦରୁ ପଢ଼ିଲେ ପଡ଼ିବ, ମାନେ ପ୍ରସ୍ତୁତ କରିଦେଲେ ପଡ଼ିବ। ସେ ହିଁ ହେଇଛି। ଆଗରୁ ମଧ୍ୟ ଆମେ କହିଥିଲୁ ଯେ ଯେଉଁ ପରୀକ୍ଷା ଦର୍ପଣର ଯେଉଁ ଗୁଡ଼ାକ ଅନୁଚ୍ଛେଦ ଗୁଡ଼ାକ ରହିଛି ସେତିକି ପ୍ରସ୍ତୁତ ହେଲେ ମଧ୍ୟ ଢେର ହେଇଯିବ, ସେଇ ଭିତରୁ ହିଁ ପଡ଼ିଥିଲା। ଆଉ ଗୋଟେ ହେଉଛି ଆମେ ଆଗରୁ ମଧ୍ୟ ଭିଡ଼ିଓରେ କହିଥିଲୁ, ଚାରୋଟି ଯେଉଁ ପ୍ରଶ୍ନ ଯକ୍ଷ ପଚାରିଛି, କୋ ମୋଦତେ କିମା ଆଶ୍ଚର୍ଯ୍ୟମ କ ପନ୍ଥା କାଚ ବାର୍ତ୍ତିକା, ତା ଭିତରୁ ଗୋଟେ ସିଓର ପଡ଼ିବ ଏବଂ ସିଏ ମଧ୍ୟ ହେଇଛି। ଏଇଭଳି ଭାବରେ ଆମର ଯେତେ ଗୁଡ଼ାକ ସବୁ ସିଲେକ୍ସନ୍ ଥିଲା, ପ୍ରାୟତଃ 80% ସିଲେକ୍ସନ୍ ପଡ଼ିଛି, ପ୍ରତ୍ୟେକ ବର୍ଷ ମଧ୍ୟ ପଡ଼ୁଛି। ମୁଁ ଭାବୁଛି ଯେଉଁମାନେ ଆମ ଚ୍ୟାନେଲ୍ ସହିତ ସମ୍ପୃକ୍ତ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ଭଲ କରିଥିବେ। ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଏହା ହିଁ କାମନା କରୁଛି। ଆଜି ପାଇଁ ଏତିକି, ଧନ୍ୟବାଦ।